नमस्कार, शुभ सकाळ। अर्गस मॉर्निंग बज को स्वागत करुछि मु शक्ति। प्रथमे आसुन देखि नेबा कोन रहिछि वर्तमान रो हेडलाइंस। दीर्घदिन अपेक्षार अंत, आज भक्त भाव विनोदिया हेब मिलन। आज खोल श्रीमंदिर प्रथम तीन दिन सेवायत परिवार और 26 रु पुरीवासी को दर्शन अनुमति। वार्ड वारी तालिका प्रस्तुत। परी हत्याकांड रे कहानी कहले कि एसआईटी मुख्य अरुण बोथरा सरोज प्रकृत अभियुक्त तो हत्या पर शव सह करितला दुष्कर्म। अरुण को बयान परे परिमांग कर अभियोग बकरा बनाई फसाइबा को चक्रांत। सुप्रीम कोर्ट जीव अमर किछु हेले मंत्री रहिबे दाय। नयागढ़ परी हत्या घटना पोखरी मिलला पलिथिन बंधा तीन लेगिंग्स ओड्राफ। अग्निशम विभाग जल निष्कासन पर बाहर नाबालिकार कपड़ा। क्यों आधार में परीर लेगिंग्स कहुछि एसआईटी स्पष्ट। ब्रिटेन फेरता लगे राज्य सरकार का एसओपी। विकेरु फेरुले आत्म घोषणा फर्म पूरण जरूरी। 14 दिन मध्य करेंगे फर्म पूरण। 14 दिनिया संगरोध में रहिबाकु निर्देश। एवं तीन दिन थरिबो ओडिशा उपकूलवर्ती जिले में 3 रु 4 डिग्री पारद खसा संभावना। 5 जिला को ऑरेंज, 10 जिला को येलो वार्निंग। प्रबल स्थित होवार सतर्क रहा सब जिलापा आलर्ट कले एसआरसी। दीर्घ मास अपेक्षार अंत घटी भक्त भगवान हेब मिलन। आज खोल श्रीमंदिर प्रथम तीन दिन सेवायत परिवार को अनुमति मिल आसंता 26 तारीख रु पुरीवासी को दर्शन सुजोग दिजिव। समस्त परिचय पत्र टोकन जरूरी हो। बारिकेड्रे केवल सिंहद्वार बाटे ही समस्त भक्त प्रवेश करेंगे। तेज जनवरी 3 रु पुरी बाहर भक्त को दर्शन अनुमति मिल। तेबे 65 वर्ष रु अधिक और 10 वर्ष रु कम पिला कोरोना संक्रमण दृष्टि वर्तमान समय दर्शन पर बारण कर। जनवरी 3 रु ठाकुर को बल्लभ भोग लगे पर राति पहुड़ जाए दर्शन करने को सुजोग मिल। तेबे वयस्क लोकंकु कोविड कटकणा श्रीमंदिर प्रवेश प्रतिबंधक लगी सरकार और प्रशासन उपरे असंतोष व्यक्त करिसंति स्थानीय बासिंदा। जगा दर्शन पर वार्ड वारी तालिका प्रस्तुत हो। आज प्रथम दफार 7:30 रु 11:30 पर्यंत वार्ड नंबर 6 और 9 नंबर, 12:00 रु 4 पर्यंत वार्ड नंबर 12 और 15, 4:30 रु राति पहुड़ पर्यंत 2, 3 एवं 11 नंबर वार्डवासी दर्शन करें। यहपर 31 तारीख जाए पर्याय क्रमे वार्डवासी को दर्शन सुविधा मिल। सहायता लगे प्रति सिफ्ट्रे प्रतिहारी निजोग 15 जन स्वेच्छासेवी नियोजित रहिबे। इस समय संपर्क में अधिक अपडेट आपको नहीं जाऊँ पुरी श्रीमंदिर निकट को सीट सहित जोड़ी होती प्रतिनिधि आलोक। आलोक, आज दर्शन आरंभ हेब भक्त मान अपेक्षार अंत घटा को जा तो जेहेतु सेवायत परिवार प्रथम दिन में आज दर्शन करूँ तो से कौन सब कटक रही कि भाव में व्यवस्था कर श्रीमंदिर आलोक कानून को आम प्रतिनिधि जोड़ी होती पुरी सिंहद्वार निकटू। आलोक, आज जो भाई भाव में सेवायत परिवार को प्रथम आज सुजोग मिल कारण दीर्घ 9 मास अपेक्षार अंत आज घटी तो किंतु कोविड कटकणापी जो एसओपी कराइला एसओपी रे कौन सब कटक पालन कर श्रीमंदिर परिसर में किभली भाव में भक्त मान दर्शन व्यवस्था कर। निश्चित शक्ति सही श्रीमंदिर खोली आ जगार दर्शन मिली। आप जानते भक्त मानू कोरोना न हो संक्रमण ताला पड़ी श्रीमंदिर आज से भक्तों पर संक्रमण ताला खोली। प्राथमिक भाव में जहाँ एसओपी रही 23 तारीख 24 तारीख 25 तारीख सेवायतों पर वर्ग को प्राथमिक भाव में अग्राधिकार दि जाए। आम अच्छे श्रीमंदिर निकट में सिंहद्वार निकट में आप देखुं सीधा सड़क दृश्य भक्त मैंने आसुंच सेवायत मान पर श्रीमंदिर को दर्शन कर एवं जहाँ श्रीमंदिर द्वार फिटा होता 4:50 महाप्रभु द्वार फिटी द्वार फिटा पर आम कह मंगल आरती मैलम होता बर्तमान अवकाश नीति चली शक्ति चाहे ये हूँ सीधा सड़क दृश्य आप देखुं दीर्घ 9 मास अपेक्षा पर आज भक्त भगवान मिलन हो चर्म चक्षुरे भक्त मैंने रत्न सिंहासन महाबाहू को दर्शन कर सीधा सड़क चित्र आप देखुं सेवायत पर जो दीर्घ 9 मास का अपेक्षा करके से अपेक्षार आज अंत घटी एवं सेवायत घर पर लोक मैंने सिंहद्वार देकर चारिद्वार दे प्रवेश कर चारिद्वार दे प्रस्थान करते परिचय पत्र देखते निश्चित भाव में ये हूँ से दुर्लभ दृश्य ये हूँ भक्त भगवान महामिलन महाजागतिक दृश्य कहले अत्युक्ति हमने जे कटकणा थिला जे
जो माने वयस्क व्यक्ति रही से पंचष्टि वर्ष रु अधिक जो माने रही अनुमति मिल पाना तो से दिगक पालन कराऊकड़ी भाव में निश्चित भाव में शक्तिशाली जो केन्द्र सरकार का गाइडलाइन रही है पंचष्टि वर्ष ऊर्ध वयस्क व्यक्ति को अलाउ कर देखुन सीधा सड़क आलोचना करवा किसी महिला सेवायत अच्छा सहित भल दर्शन महाप्रभु दर्शन समय समय अनुभूति महाप्रभु को देखी ना आज देखिले महाप्रभु को केते सुंदर देखा जाउछन्ते महाप्रभु बड़े दुसछन्ते खुशी नौ मास पर आज चक्का आखि को देखिले सही तो बड़ा भाग्य कौन मागिले कालिया साधु कौन मनपुरी देखिले कौन मागिले मागिली सब दिन खोलु निश्चित शक्तिशाही ये हूँ भक्त प्रतिक्रिया कारण सेवायत घर परिवार को प्रथम अग्राधिकार दि जाइए निश्चित भाव में शक्तिशाही आप जो कथा पचारूले केन्द्र सरकार राज्य सरकार गाइडलाइन रही पंचषठी वर्ष ऊर्ध व्यक्ति मैंने श्रीमंदिर भितर को जापरें ना गहली चहली को जापरें ना से ही एसओपी जारी करण पंचषठी वर्ष ऊर्ध व्यक्ति मैंने गले सीधा सड़क कोरोना संक्रमण हबार नजर रही भय रही है से केन्द्र सरकार राज्य सरकार गाइडलाइन ये हूँ सीधा सड़क दृश्य आप देखुं के सुंदर भाव में सिंह द्वार दे कि चारिद्वार दे कि महिला मैंने प्रवेश कर निश्चित भाव में जो महाजागतिक दृश्य आप जानते शक्तिशाली जो भाव पूरी बासिंदा मैंने सेवायत परिवार मैंने दीर्घ नौ मास काल अपेक्षा करते रथजात्रा से मैंने कहींपर त्याग करते नागार्जुन बेस त्याग करते कहींपर से त्याग जो करते पूरीवासी मैंने अकुंठ सहयोग करते कि जितेबाड़ आज श्रीमंदिर खोली शक्तिशाही भक्त भगवान गोटे महामिलन होमें आप सीधा सड़क दृश्य देखिपुट महाप्रभु बर्तमान अवकाश नीति चली धीरे धीरे समय जिते बढ़ी चल शक्तिशाही भक्त श्रद्धा से सुअ छुटब कारण गणमाम से सूचना नहीं 23 तारीख 24 तारीख 25 तारीख ये तीन दिन व्यापी श्रीमंदिर सेवायत पर खोल जावायत पर सदस्य मैंने जाऊँच महाप्रभु को दर्शन करत्न सिंहासन आम आहरी आलोचना करवा सहित किसी सेवायत पर जोड़े कि सीधा सड़क दृश्य ये सिंहद्वार दृश्य सका सकाल आप देखुन आम आलोचना करवा कौन कह कि भाव में रही बर्तमान माहौल आप देखुं शक्तिशाही सिंहद्वार दे कि समस्त भक्त श्रद्धा मैंने जावायत पर जाऊँ निश्चित भाव में जो अपेक्षा रही है शक्तिशाही दीर्घ नौ मास अपेक्षार आज अंत घटी 26 तारीख ठारू पूरीवासी मैंने सीधा सड़क श्रीमंदिर जी निश्चित भाव में आम कहीपर जो ब्यारिकेटिंग व्यवस्था कर श्रीमंदिर तो सजेई होती फुलर आपन को देखा सीधा सड़क दृश्य शक्तिशाही चाहिए कि सुंदर फुलर सुसज्जित कर श्रीमंदिर भक्त मान स्वागत करने को श्रीमंदिर सजा जाइए कालिया साते अपेक्षा करते बड़े भक्त मैंने आसवे पाखक के रत्न सिंहासन में चर्मचक्ष दर्शन कर कृतार्थ हे कारण दीर्घ नौ मास हम भक्त भगवान भितर गोटे पचेरी पड़ जाइला आज से संक्रमण ताला खोली श्रीमंदिर आज गहली चहली लगी आज कमी निजे आज भक्त मैंने खासकर सेवायत पर सदस्य मैंने आज प्रथम दिन में भगवान को आज दर्शन करुं तो सेठ आप देखुं जिते बड़े मंदिर में प्रवेश करो मैंने रही भक्त मैंने सेवायत परिवार माने तो से सानिटाइजर कौन व्यवस्था रही मास्क पिंधिकी जी ए कथा को कड़ाकड़ी भाव में कमी देखा जा सुरक्षा व्यवस्थापी केमती रही व्यवस्था से देखुं जो चेकिंग केमती व्यवस्था रही देखु जहाँ का शक्तिशाही एसओपी जारी करा कर जिला प्रशासन तरफ कारण शेष थर पर बैठक नहीं पूरी जिलापा बलबंत सिंह जो भक्त श्रद्धा मैंने जी जो सेवायत घर पर लोक मैंने जी से मुहर में मास्क पिंधे और प्रपर चारिद्वार सानिटाइजर व्यवस्था करें देखुं सानिटाइजर जो बाहर जो जेटीपी ठिया से सानिटाइजर रखिंट जिते बड़े सेवायत पर कि पूरीवासी जी से सानिटाइजर करने को दिजा हाथ को और मुहर तो मास्क को कंपलसरी कर मास्क को बाध्यतामूलक शक्तिशाही निश्चित भाव में जो एसओपी पालन कराई कड़ाकड़ी भाव में एसओपी को पालन कराकड़ी भाव में भक्त मैंने श्रद्धा मैंने एसओपी को मानुंट श्रीमंदिर चारिद्वार सानिटाइज व्यवस्था कराई जो मैंने जेटीपी मैंने अच्छा जो प्रतिहारी सेवायत मैंने अच्छा से 15 जन को विभिन्न स्थान में नियोजित करश्चित भाव शक्तिशाही याठू बड़ कथा किसी ना कारण दीर्घ नौ मास अंत घटला नौ मास पर भक्त भगवान महामिलन है तो सिंहद्वार परेश देखुं
ଅଛନ୍ତି ସମସ୍ତ ସେବାୟତ ଘରର ମହିଳାମାନେ ହୁଅନ୍ତୁ ସେବାୟତ ଘରର ପରିବାର ଲୋକ ହୁଅନ୍ତୁ ସେମାନେ ସିଧାସଳଖ ଚାରିଦ୍ୱାର ଦେଇଯାଉଛନ୍ତି କେବଳ ସିଂହଦ୍ୱାର ନୁହଁ ଶକ୍ତିଶାହି ଚାରିଦ୍ୱାର ଦେଇକି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି ନିହାତି ଭାବରେ ୟାଠୁ ବଡ଼ ଅନନ୍ୟ କଥା ଆଉ କିଛି ନାହିଁ କାରଣ ସକାଳ 4:50 ମହାପ୍ରଭୁଙ୍କର ଆଜି ଦ୍ୱାର ଫିଟିଥିଲା ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ଭିତର ଶୋଧ କରାଯାଇ ମଙ୍ଗଳ ଆଳତୀ ମୈଲମ କରାଯାଇଛି ଆମେ ମଧ୍ୟ ଆଲୋଚନା କରିବା ଆମ ସହିତ କି ସେବାୟତ ଅଛନ୍ତି ନଅ ମାସର ଅପେକ୍ଷା ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦେଖିଲେ ଆପଣଙ୍କ ମୁହଁ ତ କହୁଛି ଆପଣ ବହୁତ ଖୁସି କେମିତି ଦେଖାଯାଉଛନ୍ତି କାଳିଆ ସାଆନ୍ତ କାଳିଆ ସାଆନ୍ତଙ୍କ ଶ୍ରୀମୁଖ କେମିତି ଦେଖାଯାଉଛି କାଳିଆ ସାଆନ୍ତ ଆଜି ବହୁତ ଖୁସି ଆଉ ସେ ତାଙ୍କ ସେବାୟତ ପରିବାର ଲୋକମାନଙ୍କୁ ସମସ୍ତଙ୍କୁ ଦେଖିପାରୁଛନ୍ତି ବୋଲି ସେ ବହୁତ ଖୁସି ଆଉ ସେମାନେ ବଳ ଭାଇ ଆଉ ମଝିରେ ସୁଭଦ୍ରା ଆଉ କାଳିଆ ଆମେ ତ ଡେଲି ଆସୁଥିଲୁ କିନ୍ତୁ ଆମ ପରିବାର ଲୋକ ଆସିପାରୁନଥିଲେ ଆଉ ଜାଣିବାକୁ ଇଏ କରିବେ ଯେଉଁ ନାଗାର୍ଜୁନ ବେଶ ବଳରାମ ଖୁଣ୍ଟିଆ ଦେଇଥିଲେ ତାଙ୍କର ପରିବାର ବଡ଼ କଥା ହେଉଛି ଏତେ ବଡ଼ ରଥଯାତ୍ରା ଗଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗଲା ସମଗ୍ର ବିଶ୍ୱ ଦେଖିଲା ପୁରୀବାସୀ ସେବାୟତଙ୍କ ପରିବାର କିଭଳି ଭାବରେ ଅକୁଣ୍ଠ ସମର୍ଥନ ଜଣାଇଲେ କେହି ବି ଆସିଲେ ନାହିଁ ପବିତ୍ର ନାଗାର୍ଜୁନ ବେଶ 26 ପରେ ଗଲା ସେବାୟତଙ୍କ ପରିବାର ବି ଅକୁଣ୍ଠ ସମର୍ଥନ କଲେ ସମସ୍ତେ ମହାପ୍ରଭୁଙ୍କ ପାଇଁ ତ୍ୟାଗ କଲେ ଆପଣ ସେବାୟତ ଆପଣଙ୍କ ପରିବାର ସବୁ ଯାଉଛନ୍ତି ଆମେ ଜାଣିବାକୁ ଚାହିଁବା କ'ଣ ସବୁ ଏସ୍ଓପି ମାନୁଛନ୍ତି ମୁହଁରେ ମାସ୍କ ପିନ୍ଧୁଛନ୍ତି କି ନାହିଁ ମନ୍ଦିର ଭିତରେ କେତେ ସମୟ ରହୁଛନ୍ତି ମନ୍ଦିର ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି କି ନାହିଁ ନିଶ୍ଚିତ ଭାବରେ ଆମର ଯେଉଁ ସରକାରଙ୍କର ଏସ୍ଓପି ଅଛି ଗାଇଡ଼ଲାଇନ୍ ଅଛି ମାନେ 6 ଫୁଟ ଡିଷ୍ଟାନ୍ସ ମାନିକିରି ଚଳିବା ସାନିଟାଇଜର ପ୍ରତ୍ୟେକ ମନ୍ଦିରର ପ୍ରତ୍ୟେକ ଦୁଆର ମଧ୍ୟରେ ସାନିଟାଇଜର ଅଛି ଆଉ କର୍ମଚାରୀମାନେ ସବୁ ତତ୍ପର ଅଛନ୍ତି ଆଉ ଆମର ଏଇ ପ୍ୟାଣ୍ଡେମିକ ସମୟରେ ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟାକୁ ଫଲୋ କରିକି ସରକାର ନିୟମ ଭିତରେ ଭକ୍ତମାନେ କଟକଣା ଭିତରେ ଏସ୍ଓପି ପାଳନ କରି ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ ଆଲୋକ ଆଲୋକ ଅନୁଙ୍ଗ ଆମ ପ୍ରତିନିଧି ସେବାୟତ ପରିବାରର ଯେଉଁମାନେ ରହିଛନ୍ତି ସଦସ୍ୟ ଆଜି ଦର୍ଶନ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଦୀର୍ଘ 9 ମାସ ପାଖାପାଖି ପରେ ଆଜି ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇଛନ୍ତି ଭକ୍ତ ଶ୍ରୀମନ୍ଦିରର ଦ୍ୱାର ଭକ୍ତଙ୍କ ପାଇଁ ଖୋଲିଛି ମନ୍ଦିର ତ ଏଭଳି ଭାବରେ ସେବା ନୀତି ପ୍ରଭୁଙ୍କର ନିତ୍ୟ ନିୟମିତ ଚାଲିଥିଲା ସେଥିରେ କୌଣସି ପ୍ରତିବନ୍ଧକ ଲାଗିନଥିଲା କିନ୍ତୁ ଭକ୍ତଙ୍କ ପାଇଁ ଦର୍ଶନର ସୁଯୋଗ ନଥିଲା ଦୀର୍ଘ 9 ମାସ ପରେ ସେ ସୁଯୋଗ ମିଳିଛି ପ୍ରଥମ 3 ଦିନ ସେବାୟତଙ୍କ ପରିବାରମାନେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇବେ ଏବଂ ତା ପରବର୍ତ୍ତୀ ସମୟରେ ପୁରୀ ସହର ବାସିନ୍ଦା 31 ପର୍ଯ୍ୟନ୍ତ ୱାର୍ଡ଼ ୱାରି ଯାଇ ଦର୍ଶନ କରିବେ ଟୋକନ ବ୍ୟବସ୍ଥା ସେଥିପାଇଁ ହୋଇଛି ଏବଂ 3 ତାରିଖରୁ ଜାନୁଆରୀ 3 ସାଧାରଣ ଭକ୍ତଙ୍କ ପାଇଁ ଅନ୍ୟ ଅଞ୍ଚଳର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଦ୍ୱାର ଉନ୍ମୁକ୍ତ ରହିବ ଯିବା ପରବର୍ତ୍ତୀ ଖବରକୁ ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟାକୁ ନେଇ ଅପରାଧର ପୁରା ପ୍ଲଟ୍ ବଖାଣିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି ଜୁନ୍ 14 ଘଟିଥିବା ଲୋମହର୍ଷକ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ସରୋଜ ଜାମୁକୋଳି ଖାଇବାକୁ ଆସିଥିବା ପରୀକୁ ହତ୍ୟା ପରେ ଦୁଷ୍କର୍ମ ଉଦ୍ୟମ ହୋଇଥିବା କହିଛନ୍ତି ବୋଥ୍ରା ଯାହାକୁ ସମ୍ପୂର୍ଣ୍ଣ ମିଛ କାହାଣୀ ବୋଲି କହିଛନ୍ତି କୁନି ଝିଅର ମା ସୁଦାମିନୀ ସାହୁ କାହାଣୀ କହିଲେ କି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଜୁନ୍ 14 ଘଟିଥିବା ଲୋମହର୍ଷଣକାରୀ ଘଟଣାର ସୈତାନ ସତୀରେ ସରୋଜ କାରଣ ଏସ୍ଆଇଟି ମୁଖ୍ୟ ପ୍ରେସମିଟ୍ କରି ଯାହା ବି କହିଛନ୍ତି ସେ ସବୁକୁ କାହାଣୀ ବୋଲି କହିଛନ୍ତି ପରୀର ମା ସୌଦାମିନୀ ସାହୁ ପ୍ରେସମିଟ୍ କରି ବୋଥ୍ରା କହିଛନ୍ତି ଘଟଣା ଦିନ କୋଳି ଖାଇବାକୁ ଅଭିଯୁକ୍ତ ସରୋଜ ସେଠି ଘରକୁ ଯାଇଥିଲା ପରୀ ଏହାପରେ ଘର ଭିତରକୁ ଡାକି ପରୀର ଫ୍ରକ୍ ଖୋଲିଦେଇଥିଲା ସରୋଜ ଲେଗିଙ୍ଗସ୍ ଖୋଲିବାରୁ କାନ୍ଦିଥିଲା ପରୀ ଏହାପରେ ସରୋଜ ତାର ତଣ୍ଟି ଚିପି ହତ୍ୟା କରିଥିଲା ମରିଗଲା ପରେ ମୃତଦେହ ସହ ଦୁଷ୍କର୍ମ ଉଦ୍ୟମ କରିଥିଲା ସରୋଜ ଏହାପରେ ମୃତଦେହ ସହ ଫ୍ରକ୍କୁ ଏକ ଅଖାରେ ଭର୍ତ୍ତି କରି ପାଖ ପୋଖରୀ ହୁଡ଼ା ତଳେ ଲୁଚାଇ ଦେଇଥିଲା ବୋଥ୍ରାଙ୍କ ଏହି ବୟାନକୁ କାହାଣୀ ବୋଲି କହିଛନ୍ତି ପରୀର ମା ସୌଦାମିନୀ ସାହୁ ଅଭିଯୁକ୍ତ ସରୋଜ ସେଠିକୁ ବକ୍ରା କରି ହସାଇ ଦେବାକୁ ଚକ୍ରାନ୍ତ ହୋଇଥିବା କହିଛନ୍ତି ସୌଦାମିନୀ ସେ ଝିଅ 13 ବି ମାନେ ପ୍ରିଭିୟସ୍ ଡେ ଘଟଣା 14 ଘଟିଛି 13 ବି ସେ ଝିଅ ତାଙ୍କର ଘରେ ଜାମୁକୁଳି ଖାଇବା ପାଇଁ ଯାଇଛି ସେଟା ସେ ଆରମ୍ଭରୁ ସେ ପିଲା ବି ମାନୁଥିଲା ସବୁ ଲୋକ ଜାଣିଛନ୍ତି ବି କିନ୍ତୁ 14 ସେ ମନା କରୁଥିଲା କି ମୋ ପାଖେ ଆସିନାହିଁ ବଟ୍ ନାଓ ୱି ଆର୍ ସିଓର ୱି ହାଭ୍ କନଫର୍ମଡ୍ ଆଣ୍ଡ ହି ହାଜ୍ ଆଡମିଟେଡ୍ ରିପିଟେଡ୍ଲି କି 14 ସେ ଝିଅ ଆସିଥିଲା ସେଦିନ ବି ଇଏ ପିଲା ଘରେ ଏକା ଥିଲା ଇଏ ଏକା ଥିଲା ଏ ଝିଅ ପାଖାପାଖି 10:30
10:30, 10:45 ପାଖାପାଖି ତା ଘରେ ଆସି ଗୋଟେ କାହାଣୀ ଆଜ୍ଞା କିଛି କିଛି ଗୋଟେ ତଥ୍ୟରେ ତାଙ୍କର ବିଶ୍ୱାସ ନାହିଁ, ଗୋଟେ ତଥ୍ୟରେ ବିଶ୍ୱାସ ନାହିଁ, ସେ କିଛି ନୁହଁ। ସତ ଏବେ କଲେ ମୋତେ ସବୁ ଯାକ ତାଙ୍କ କଥା ମିଛ ଲାଗିଲା, ଗୋଟେ କଥା ସତ ନାହିଁ। ସେ ତ ଆଜି ଯାଏଁ ସେଇ କାମ କରିକରି ଆସିଛନ୍ତି, ସେ ମିଛ କହି କହି ଆସିଛନ୍ତି, ସେ ମିଛ କହିବେ, ସେ ସେଥିରେ ସେ ଦକ୍ଷ ହେଇଛନ୍ତି, ତାଙ୍କୁ ସେଥିପାଇଁ କହୁଛନ୍ତି ହଁ ଦକ୍ଷ ଅଛନ୍ତି, ଦକ୍ଷ ସେ ମିଛ ଦକ୍ଷ ଅଛନ୍ତି, ସେ କିଛି ଧରିବେନି। ଏଇଟା ଗୋଟେ ମିଛ ପ୍ଲାନ୍, କିଛି ତାର ପ୍ରୁଫ ନାହିଁ, କିଛି ନାହିଁ, ସେ ଦୋଷୀ ନୁହଁ। ଏସ୍ଆଇଟି ମୁଖ୍ୟଙ୍କ ମତରେ ପୋର୍ନୋଗ୍ରାଫି ଭିଡିଓ ହିଁ ସରୋଜକୁ ଅପରାଧ ଘଟାଇବାକୁ ପ୍ରେରିତ କରିଥିଲା। ସରୋଜଙ୍କ ନିଜର ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ସେ ବେଳେବେଳେ ତା ଭଉଣୀର ମୋବାଇଲ ବ୍ୟବହାର କରେ। ସେହି ମୋବାଇଲରେ ସେ ଚାଇଲ୍ଡ ପର୍ନ ସାଇଟ୍କୁ ଯାଇ ବିଭିନ୍ନ ଅଶ୍ଳୀଳ ଭିଡିଓ ଦେଖିଥାଏ। ଦେଖି ସାରିବା ପରେ ସେ ତାକୁ ଡିଲିଟ୍ କରିଦେଇଥାଏ ଓ ଡାଉନଲୋଡ୍ କରିଥିବା ଭିଡିଓକୁ ଏକ ଫୋଲ୍ଡର କରି ରଖିଥାଏ, ଯେଉଁ ଫୋଲ୍ଡରକୁ ସେ ସିକ୍ୟୁରିଟି ପାସୱାର୍ଡ ଦେଇଥାଏ। ଅପରାଧ ଘଟାଇବାର ପୂର୍ବଦିନ ରାତିସାରା ପର୍ନ ଭିଡିଓ ଦେଖିଥିଲା ସରୋଜ, ବିଶେଷ କରି ଚାଇଲ୍ଡ ପର୍ନ ଅଧିକ ଦେଖିଥିବା କହିଛନ୍ତି ବୋଥା। He is addicted to pornography of children, child pornography से तर मोबाइल देखे वीडियो फिल्म फोटो गुड़ा भी देखे बट दि थिंग इज दैट तर निजर मोबाइल ना से मोबाइल तर भणीर अच्छे एंड्रॉइड मोबाइल अच्छे तर भणीर तो डेली रात यूज करवा जो से देखुची देखिक डिलीट कर दूसरी कहीं भणी देख खराब लगे बट हि हाज केप्ट वन फोल्डर इन दैट गोटे फोल्डर ता भर रखी तार पासवर्ड दे ଆମେ ଯେତେବେଳେ ଇନିସିଆଲି ତାକୁ ପଚାରିଲୁ ତାକୁ କହିଲୁ ଫୋଲ୍ଡର ଟିକେ ଖୋଲି ଦେ, ହି ରିଫ୍ୟୁଜ୍ ଟୁ ଓପନ୍ ଦି ଫୋଲ୍ଡର। ବୋଥା କହିଛନ୍ତି ଘଟଣା ଦିନ ପୁରା ଶରୀରକୁ ଅଖା ଭିତରେ ପୁରାଇ ପୋଖରୀ ହୁଡ଼ାରେ ଲୁଚାଇ ଦେଇଥିଲା ସରୋଜ। ସୌଦାମିନୀଙ୍କ ପ୍ରଶ୍ନ, ଯଦି ଅଖାରେ ପୁରା ଶରୀର ରଖାଯାଇଥିଲା ତେବେ କେମିତି ମାତ୍ର କିଛି ଖଣ୍ଡହାଡ଼ ମିଳିଲା, ଶରୀରର ଅଲଗା ଅଂଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସୌଦାମିନୀ। ଗୋଟେ ଅଖା ବସ୍ତା ଜୁଟ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା, ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍ ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡିକୁ, ଆଉ ତା ଉପରେ ଫ୍ରକ୍ ଯେଉଁ ଫ୍ରକ୍ ଥିଲା ସେଠି ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ହେଡ୍ ବଡିକି ସେ ବାନ୍ଧିକି ଅଖାରେ ପକେଇଦେଲା, ତାର ଅଲଗା ପାର୍ଟ ଗୁଡ଼ା କୁଆଡ଼େ ପଳେଇଲା, ତାକୁ ପୁଣି ଏତେ ଛୋଟ ଛୋଟ କରିକି କାଟିଛନ୍ତି ଯେ ଆହୁରି ଛୋଟ ଛୋଟ ପିସ୍ ଗୁଡ଼ା ପଛରେ ରହିଯାଇଛି, ସେ ନେଲା ପରେ ବି ଆହୁରି ଛୋଟ ଛୋଟ ପିସ୍ ଗୁଡ଼ା ପଛରେ ରହିଯାଇଥାଏ। ତଣ୍ଟି ଚିପି ହତ୍ୟା କଲା ପରେ ପରୀର ମୃତଦେହକୁ ଉଲଗ୍ନ ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ବୋଲି କହିଛନ୍ତି ବୋଥା। ହେଲେ କଟା ହୋଇଥିବା ଛୋଟ ଛୋଟ ହାଡ଼ ଅଖାକୁ ଆସିଲା କେମିତି, ଯେଉଁଠି ଅଙ୍ଗ ତସ୍କରୀ ଆଡ଼କୁ ଇଙ୍ଗିତ କରିଛନ୍ତି ସୌଦାମିନୀ। ମୃତଦେହକୁ କାଟିଲା ବେଳେ କ'ଣ ଫ୍ରକ୍ ପିନ୍ଧାଇ କାଟିଥାନ୍ତି କି ପ୍ରଶ୍ନ କରିଛନ୍ତି ସୌଦାମିନୀ। ଯିଏ କାଟିବ ପିଲାଟାକୁ, ଯିଏ ମାରିବ କି କାଟିବ, ସେ ସାର୍ଟଟା ବାହାର କରି କାଟିବ ନା ସାର୍ଟଟାକୁ ପିନ୍ଧାଇକି କାଟିବ, ଏଗୁଡ଼ା କ'ଣ ସେ ଗପ ଶୁଣାଉଛନ୍ତି? ଏଗୁଡ଼ା କ'ଣ ସାଧାରଣ ଲୋକ ଜାଣିପାରିବେନି? ଏଗୁଡ଼ା କିଛି ନୁହଁ, ଏଗୁଡ଼ା ଗୋଟେ ତାମସା ଚଳୁଛନ୍ତି, ସେ ତାଙ୍କ ମନ୍ତ୍ରୀକି ଘୋଡ଼େଇ କେମିତି ସେହି ହିସାବରେ ଆସିଛନ୍ତି। ମୃତ ଦେହକୁ ଲୁଚାଇବାକୁ ନଡ଼ିଆ ବାହୁଙ୍କାର ବ୍ୟବହାର ହୋଇଥିବା କହିଛନ୍ତି ବୋଥା, ଯାହାକୁ ସରୋଜଙ୍କ ବାଡ଼ିରୁ ନିଆଯାଇଛି କି ନାହିଁ ତାର ଫୋରେନ୍ସିକ୍ ଯାଞ୍ଚ କରାଯିବ। ତେବେ ସବୁକୁ ଡ୍ରାମା ବୋଲି କହିଛନ୍ତି ସୌଦାମିନୀ। ନଡ଼ିଆ ବାହୁଙ୍ଗା ନୁହେଁ, ଡୁବୁ ନାୟକରୁ ତାର ନିଆଯାଇ ପରୀର ହତ୍ୟା କରାଯାଇଛି। ଏ ପିଲା ଘରେ ତିନିଟା କୋକୋନଟ୍ ଗଛ ଅଛି, ତିନିଟା କୋକୋନଟ୍ର ଟ୍ରି ଅଛି, ସେ ଟ୍ରିର ଯାହାକୁ ବାହୁଙ୍ଗା କୁହାଯାଏ, ବାହୁଙ୍ଗା ଟ୍ରି ବ୍ରାଞ୍ଚେସ୍, ସେ ବାହୁଙ୍ଗା ଶୁଖି ଶୁଖି ପଡ଼ିଯାଏ, ସେ ବାହୁଙ୍ଗା ତା ଘରେ ଗୁଡ଼ାଏ ଅଛି, ସେ ବାହୁଙ୍ଗା ଗୁଡ଼ା ବି ସେ କିଛି ନେଇକି ଯାଇଛି ସାଙ୍ଗରେ। ସୋ ସେ ହି ହାଜ୍ ୟୁଜ୍ ଦୋଜ୍ କୋକୋନଟ୍ ଟ୍ରିଜ୍ ଡାଳ ଗୁଡ଼ା ସେଠି ତା ଉପରେ ପକେଇଛି। ତାଙ୍କ ନଡ଼ିଆ ଗଛ ଅଛି, ଆମର ବି ନଡ଼ିଆ ଗଛ ଅଛି, ନଡ଼ିଆ ଗଛରୁ କିଏ ବାହୁଙ୍ଗି ନେଲା? ସେ ଆସିକି ଅଧାରାତିରେ ଆସିକି ଉଣ୍ଡିବେ? କିଏ ବାହୁଙ୍ଗି ନଉଛି ବାରିପଟେ ବାହୁଙ୍ଗି ଗୁଡ଼ା ପଡ଼ିଛି, କିଏ ବାହୁଙ୍ଗି ନେଇକି ପକେଇଛି? ବାହୁଙ୍ଗିରେ କିଛି କଥା ନାହିଁ, ତାଙ୍କ ବାରିପଟେ ବାହୁଙ୍ଗି ଯାଇଥାଇପାରେ। ସେ ଯେଉଁ ଡୁଗୁ ନାୟକ ଅଛି କାମିନା ଘର ପଛପଟ, ସନାତନ ନାୟକ ପୁଅ ଡୁଗୁ ନାୟକ, ତା ଦୁଆରେ କାଠ ମେଞ୍ଚାଇ ହେବ ବାନ୍ଧିକି, ସେ ଗୋଟେ ବାଉଁଶ କି ଗୋଟେ କାଠ ଗୁଡ଼ା ବାନ୍ଧିକି ରଖିଥିଲା, ଗୋଟେ ଛଡ଼ ଛଡ଼ ବାନ୍ଧିକି ରଖିଥିଲା, ସେ ତାର ଗୁଡ଼ା ଗୁଡ଼ିଥିଲା, ବହୁତ ତାର ଗୁଡ଼ାଇଥାଏ, ସେଇଥିରୁ ଯେଉଁ ତାର ଗୋଟେ ଗୋଟେଟା ଖାଲି ରହିଲା, ମାନେ ତାର ଗୁଡ଼ା ଲଗାଇଛି ଗୋଟେ ସାଇଡ଼ ଖାଲି ରହିଲା,
ସେ ମୋ ହଜବେଣ୍ଡ ଯାଇକି ଦେଖିଛନ୍ତି, ସେ ଯେହେତୁ ତାରକୁ ଚିହ୍ନିଛନ୍ତି, ସେଠୁ ତାରକୁ ଦେଖି ଚିହ୍ନିଲେ, ସେ କହିଲେ ଆରେ ଏଇଠୁ ତ ତାର ଯାଇଛି ଏଇ ତାରଟା, ଆଉ ତା ବାପା ସାଙ୍ଗେ ସେ ମୁହଁ ପଚିଦେଲା, କହିଲା ନା ଆଇବ ନା ନା ଆଇବ, କମ ଏଇ ତ ଏଇ ତାରଟା ଯାଇଛି, ସେ ମୁହଁ ପଚିଦେଲା, ଆଉ କିଛି କହିଲାନି, ପାଟି ଚୁପ ତାର। ସେପଟେ ଲେଗିଂ ସନ୍ଧାନରେ ପୋଖରୀରୁ ପାଣି ଶୁଖାଉଛି ଏସ୍ଆଇଟି, ପ୍ରମାଣ ମିଳିଯିବ ବୋଲି କହିଛନ୍ତି ବୋଥ୍ରା। ହେଲେ ସୌଦାମିନୀ କହିଛନ୍ତି ମୃତଦେହ ମିଳିବା ଦିନ ହିଁ ଲେଗିଂସକୁ ପୋଲିସ ଏପଟ ସେପଟ କରିଦେଇଛି, ଡେଡ୍ ବଡି ପକେଇ ଦେଇଛି, ଫ୍ରକ ପକେଇ ଦେଇଛି, କିନ୍ତୁ ତାର ଲେଗିଂ ଯେଉଁ ଅଛି ସେଟା ସେ ମାନେ ପ୍ୟାନିକ୍ରେ ଭୁଲିଗଲା ପଛରେ। ତାପରେ ଆଉ ଥରେ ସେ ଲେଗିଂକୁ ନେଇକି ବାନ୍ଧିକି ଗୋଳ କରିକି ଗୋଟେ ଏମିତି କହୁଛି ମୁଁ ଏମିତି କରିଦେଲି, ଆଣ୍ଡ ହି କ୍ଲେମ୍ସ ୱି ଆର୍ ୟେଟ୍ ଟୁ ଭେରିଫାଇ ବଟ୍ ହି ସେଜ୍ କି ମୁଁ ତାକୁ ସେ ପୋଖରୀର ପାଣି କମ୍ ଥିଲା, ଜୁଲାଇ ମାସରେ ବର୍ଷା ବି କମ୍ ହେଇଥିଲା, ଆପଣ ମନେଥିବ ପୋଖରୀର ପାଣି ନଥିଲା ଏତେ, ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକେଇ ଦେଇଛି। ସେ ତ କହୁଛି ନା କି ରାତିରେ ଯେତେବେଳେ ଗଲେ ତାଙ୍କୁ ବାଟ ରାତିରେ ଛାଡ଼ିଲେ, ସେ ରାତିରେ ଯାଇକି ସବୁ ଗୋଟା ଗୋଟି କରିକି ଆଣିଲେ, କେଉଁଠି କ'ଣ ପକେଇଥିବେ କ'ଣ କରିଥିବେ ଗୋଟା ଗୋଟିକି ଆଣିଲେ, ତାଙ୍କର ଲକ୍ଷ୍ୟ ନଥିବ ପ୍ୟାଣ୍ଟ କିଏ ଏତେ ଲକ୍ଷ୍ୟ ରଖୁଛି କ'ଣ କରୁଛି କ'ଣ ନାହିଁ, ସେ ସେଦିନ ଧରି ପଳେଇ ଆସିଥିଲେ। ବୋଥ୍ରା କହିଛନ୍ତି ଆଗକୁ ହିଁ ସରୋଜ ଉପରେ ସ୍ଥାନୀୟ ପୋଲିସର ସନ୍ଦେହ ରହିଥିଲା, ହେଲେ ବାରମ୍ବାର ଡୁବୁ ନାୟକ ଏବଂ ବାବୁରି ନାୟକଙ୍କ ସହ ପରି ହତ୍ୟାରେ ଏକାଧିକ ନାଁ ନେଉଥିଲେ ମଧ୍ୟ କାହିଁକି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌଦାମିନୀ। ଆପଣ କହିଲେ ସରୋଜକୁ କେମିତି ଆମେ ଆଇଡେଣ୍ଟିଫାଇ କଲୁ, ଦେଖନ୍ତୁ ସରୋଜକୁ କେବଳ ଆମେ କରୁନୁ, ଅନେଷ୍ଟଲି ସ୍ପିକିଂ ତାକୁ ଜିଲ୍ଲା ପୋଲିସ ମଧ୍ୟ ଡାଉଟ କରୁଥିଲେ, ତାକୁ ଡାକି ପଚାରିଥିଲେ ବି, ସରୋଜକୁ ଜିଲ୍ଲା ପୋଲିସ ଆମକୁ ଯିବା ଆଗରୁ ବି ତାକୁ ଡାକି ପଚାରିଥିଲେ, ସେମାନେ କେବଳ ଫିକ୍ସ କରିପାରିଲେନି କି ଏ ଜିନିଷ ଅଛି, କିନ୍ତୁ ପଚାରିଥିଲେ, ସୋ ହି ୱାଜ୍ ଅଲରେଡ଼ି ଡାଉଟଫୁଲ। ସେ ସବୁ ଜାଗା ଆଜ୍ଞା ଗୋଟେ ଡ୍ରାମା ଚଲାଉଛନ୍ତି, ଯେଉଁ ଏସ୍ଆଇଟି ଟିମ୍ କିଛି ନାହିଁ, ସେ ଗୋଟେ ଡ୍ରାମା ଚଲାଉଛନ୍ତି, ଗୋଟେ ବୋଦା ହିସାବରେ ଗୋଟେ ତାକୁ କେମିତି ବଳି ପକେଇଦେବେ, ସେ ଯେଉଁ ସରୁ ସେଠି ଧରୁଛନ୍ତି ତାକୁ ବୋଦା କରିକି ବଳି ପକେଇବା ସେ ଧରୁଛନ୍ତି, ସେ ପ୍ରକୃତ ଦୋଷୀ କିଏ ଧରିନାହାନ୍ତି। ଏନ୍ସିପିଆର୍ ଯେଉଁ ସୁପାରିଶ କରିବା ପାଇଁ କହିଲେଣି କି କେନ୍ଦ୍ରକୁ ଯାଉ ବୋଲି କଥାଟା, ସେ ସେଇ ଡରରେ ଭୟରେ କାଳେ କେନ୍ଦ୍ରରୁ ସିବିଆଇ ଟିମ୍ ଆସିବ କି ସିଆଇଡ଼ି ଟିମ୍ ଆସିବ, ସେ କ'ଣ ଗୋଟେ କେନ୍ଦ୍ର ଟିମ୍ ପଳେଇ ଆସିବ, ଆମର ଲୋକମାନେ ସବୁ ଧରା ପଡ଼ିଯିବେ, ଆମ ମନ୍ତ୍ରୀ ବି ଧରା ପଡ଼ିଯିବେ, ପୋଲ୍ ଖୋଲିଯିବ। ଏବେ ପ୍ରଶ୍ନ ଉଠୁଛି ସତରେ କ'ଣ ସରୋଜ ସୈତାନ ସରୋଜ ପ୍ରକୃତ ଦୋଷୀ ନା ତାଙ୍କୁ ବକରା ବନାଇଛନ୍ତି ଏସ୍ଆଇଟି, ଯେଉଁ ସବୁ କାହାଣୀ କହିଛନ୍ତି ବୋଥ୍ରା ତାକୁ କୋର୍ଟରେ ପ୍ରମାଣ କରିପାରିବେ ତ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପରୀକୁ ହତ୍ୟା କରି ତାର ଲେଗିନ୍ସକୁ ଫିଙ୍ଗା ଯାଇଥିବା ପୋଖରୀରୁ ଏକ ପଲିଥିନ ବନ୍ଧା ତିନିଟି ଲେଗିନ୍ସ ମିଳିଛି। ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଏହି ପୋଖରୀରୁ ଦିନ ତମାମ ପାଣି ନିଷ୍କାସନ ପରେ ବିଳମ୍ବିତ ରାତିରେ ଏହି ଲେଗିନ୍ସକୁ ବାହାର କରିଛି ଓଡ୍ରାଫ୍ ଟିମ୍। ତେବେ ସରୋଜକୁ କୋର୍ଟରେ ହାଜର କରାଯିବା ପୂର୍ବରୁ ଏ ପୋଖରୀରେ ଅଭିଯୁକ୍ତ ସରୋଜକୁ ଡେମୋ ଦେଖାଇବାକୁ ଅଣାଯାଇଥିବା ବେଳେ ସେଠାରେ ଡେମୋ ଦେଖାଇବାକୁ ମନା କରିବାରୁ ଗତ 21 ତାରିଖରେ ଏହି ପୋଖରୀରୁ ଜଳ ନିଷ୍କାସନ ସ୍ଥଗିତ ରହିଥିଲା। ଗତକାଲି ଦିନ ତମାମ ଏ ପୋଖରୀରୁ ଜଳ ନିଷ୍କାସନ ପରେ ବିଳମ୍ବିତ ରାତିରେ ଶୁଖିଲା ପୋଖରୀରୁ ଏକ ପଲିଥିନ ଭିତରେ ତିନିଟି ଲେଗିନ୍ସ ମିଳିଥିଲା। ମାତ୍ର ଏହି ଲେଗିନ୍ସ ପ୍ରକୃତରେ ସେଦିନ ପରୀ ପିନ୍ଧିଥିବା ଲେଗିନ୍ସ କି ନୁହେଁ ସେ ନେଇ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ପରୀର ମା ବାପା ଏନେଇ ସ୍ପଷ୍ଟୀକରଣ ଦେବା ପରେ ଏହା ଜଣାପଡ଼ିବ। ଅନ୍ୟପକ୍ଷେ ଏସ୍ଆଇଟି ପକ୍ଷରୁ ଯେଉଁ ଲେଗିନ୍ସକୁ ଖୋଜି ବାହାର କରିବାକୁ କୁହାଯାଇଥିଲା, ଓଡ୍ରାଫ୍ ଟିମ୍, ନୟାଗଡ଼ ପୋଲିସ ଓ ଦମକଳ ବାହିନୀ ମିଳିତ ଉଦ୍ୟମରେ ଏହି ଲେଗିନ୍ସକୁ ଖୋଜି ବାହାର କରିବାରେ ସଫଳ ହୋଇଥିବା ଓଡ୍ରାଫ୍ ଅଧିକାରୀ କହିଛନ୍ତି। ତେବେ ପୋଖରୀରୁ ଲେଗିନ୍ସ ଉଦ୍ଧାର ହେବା ପରେ ଘଟଣାସ୍ଥଳରେ ପହଞ୍ଚି ଏନେଇ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏଇଟା ଦିଶିଛି ଟିମ୍ ୱାର୍କ, କୌଣସି ଲୋକ ଏକା କାମ କରିପାରିବ ନାହିଁ, ଇନ୍ଭେଷ୍ଟିଗେସନ୍ ଆମେ ଠିକ୍ ଭାବରେ କରୁଛୁ। ଯେଉଁଟା ମୁଁ ପ୍ରଥମେ ବି କହିଲି, ଆଗରୁ ବି କହିଥିଲି, ବହୁତ କମ୍ ସମୟ ଆମକୁ ମିଳିଲା, ଆମ ଉପରେ ବହୁତ ମିଡ଼ିଆର ଲୋକଙ୍କର ବହୁତ ଗ୍ଲେୟର ଥିଲା, ମାନେ ଲୋକ ଦେଖୁଥିଲେ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ବି ମୁଁ ଆଜି ଜଷ୍ଟ ମୁଁ ପୁରୀରୁ ଫେରିଛି, ପୁରୀ ଯାଇଥିଲି ଠାକୁରଙ୍କର ମୁଣ୍ଡିଆ ମାରିବା ପାଇଁ। ମୁଁ ଭଗବାନଙ୍କୁ ବି ଧନ୍ୟବାଦ ଦେଉଛି କି ଆମକୁ ଟିକେ ସଫଳ କଲେ, କାମ ଆମେ ଠିକ୍ କରିପାରିଲୁ, ବଟ୍ ଇଟ୍ସ ଏ ଟିମ୍ ୱାର୍କ ଆଣ୍ଡ ଇଟ୍ସ ଆଗେନ୍ ଆଇ ଏମ୍ ରିପିଟିଂ ୱାନ୍ ମୋର୍ ଥିଙ୍ଗ, ଦିସ୍ ଇଜ୍ ଜଷ୍ଟ ଦି ବିଗିନିଂ, ଦିସ୍ ଇଜ୍ ନଟ୍ ଦି ଏଣ୍ଡ। ଏଇଟା ଆମେ ଇନ୍ଭେଷ୍ଟିଗେସନ୍ କରୁଛୁ, ଆହୁରି ଟାଇମ୍ ମିଳିବ, ଆହୁରି ଆହୁରି ଏଭିଡ଼େନ୍ସ କଲେକ୍ସନ୍ କରାଯିବ, ତାପରେ ଆମେ ମାନ୍ୟ ନ୍ୟାୟାଳୟ ପାଖରେ ଚାର୍ଜସିଟ୍ ସବମିଟ୍ କରିବୁ, ତାପରେ ନ୍ୟାୟାଳୟ ତା ଉପରେ ବିଚାର କରିକି ଫଇସଲା କରିବେ। ଯେଉଁଟା ସରକାର ଚାହୁଁଥିଲା, ଯେଉଁ ଲେଗିନ୍ସ ପାଇଁ ଯେଉଁ ସକାଳ ପହରୁ ପାଣି ଶୁଖା ଚାଲିଥିଲା ତାହା ସଫଳ ହେଲା, ଏବଂ ମୋର ଯେଉଁ କର୍ମଚାରୀମାନେ ମୁଁ ଏଥିପାଇଁ ଧନ୍ୟବାଦ ଦେବି, ଯେହେତୁ ଆମ ହାବିଲଦାର ଏସ୍ କେ ପଣ୍ଡାଙ୍କ ଦ୍ୱାରା ଏଇ ପିଲାଙ୍କୁ ଯେଉଁ ବିଭାଗ କରି ତାଙ୍କୁ ସର୍ଚିଂ କଲେ, ସର୍ଚିଂ ଭିତରେ ପ୍ରଥମ ଗୋଟେ 5-7 ମିନିଟ୍ ଭିତରେ ପାଇଗଲେ, ସେଥିପାଇଁ ମୁଁ ଆମ ଟିମ୍କୁ ଧନ୍ୟବାଦ ଦେବା ସହିତ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି।
ଜମରଗର ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ SIT ମୁଖ୍ୟ ଅରୁଣ ବୋଥ୍ରା ଗତକାଲି ରାତିରେ ପ୍ରତିକ୍ରିୟା ଦେଇଛନ୍ତି, ସଫଳ ହେଲା ତାଙ୍କର ଅପରେସନ, ତିନିଟି ଲେଗିନ୍ସ ମିଳିଛି ଜରିରେ ବନ୍ଧା ଅବସ୍ଥାରେ, ତ କଥା ହେଉଛି ତିନିଟି ଲେଗିନ୍ସ ଆସିଲା କୁଆଡ଼ୁ, ଯଦି ପରୀର ଲେଗିନ୍ସ ବୋଲି ଦାବି କରୁଛନ୍ତି SIT ମୁଖ୍ୟ, ଏବଂ ଏ କଥାକୁ ସ୍ପଷ୍ଟୀକରଣ କିଏ ଦେବ, ଯେ ସ୍ପଷ୍ଟ କରିବ କି ଏଇଟା ପରୀର ଲେଗିନ୍ସ ବୋଲି? ଦେଖନ୍ତୁ, ନିଶ୍ଚୟ ଶକ୍ତିଶାଳୀ ମିଳିଥିବା ଲେଗିନ୍ସ ଗୁଡ଼ିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଏହା ସହିତ ଆପଣ ଜାଣିଛନ୍ତି ଯେ କାଲି ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କାଲି ନିଜେ ଅରୁଣ ବୋଥ୍ରା କହିଲେ ଯେ ଲେଗିନ୍ସ ଟିକୁ ସେ ହାତରେ ମୋଡ଼ି ମାଡ଼ି ଫିଙ୍ଗି ଦେଲା। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ଯେହେତୁ ଗାଢିଆରୁ ବର୍ତ୍ତମାନ ଲେଗିନ୍ସ ମିଳିଛି, କୁହାଯାଉଛି ଯେ ଗୋଟେ ପଲିଥିନ ଭିତରେ ପଥର ପଡ଼ା ହେଇଥିଲା ଏବଂ ସେ ଲେଗିନ୍ସ ମଧ୍ୟ ଗୋଟେ ମିଳିଛି। ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଗାଡ଼ିଆ କିମ୍ବା ପୋଖରୀ ଭିତରେ ପାଣି ଶୁଖାଯିବ, ତା ସହିତ 3 ଫୁଟ ପାଣି ଭିତରେ ମାଛ ଅଣ୍ଡାଳିଲା ଭଳିଆ ଗୋଟେ ଲେଗିନ୍ସକୁ ଅଣ୍ଡାଳିକି ବାହାର କରାଯିବ। ନିଶ୍ଚିତ ଭାବେ ଏ କଥା କାହା ମନକୁ ପାଉନଥିବା ବେଳେ SIT ପକ୍ଷରୁ ସୂଚନା ଦିଆଯାଇଛି ଯେ ପରୀର ଲେଗିନ୍ସ ମିଳିଛି। କୁହାଯାଉଛି ପାଖାପାଖି 6.5 ଘଣ୍ଟାର ପରିଶ୍ରମ ପରେ ଲେଗିନ୍ସ ମିଳିଛି, ଏବଂ ହଠାତ୍ ଅରୁଣ ବୋଥ୍ରା ମଧ୍ୟ କାଲି କଟକରେ ପ୍ରେସ୍ ମିଟ୍ ସାରିଛନ୍ତି, ତାପରେ ଭୁବନେଶ୍ୱର ଆସିଛନ୍ତି, ତାପରେ ପୁରୀ ହେଇ ନୟାଗଡ଼ ଯାଇଛନ୍ତି। ଏବଂ ନିଶ୍ଚିତ ଭାବେ ପୂର୍ଣ୍ଣା କୋଉଠି ବୋଧେ ଅରୁଣ ବୋଥ୍ରା ଜାଣିଥିଲେ ଯେ ତାଙ୍କୁ ନିଜେ 100% ଭାବରେ ସିଓର ଥିଲେ ଯେ ଗାଡ଼ିଆରୁ ତାଙ୍କର ଲେଗିନ୍ସ, ଯୋଉ ପରୀର ଲେଗିନ୍ସ ମିଳିବ। ବର୍ତ୍ତମାନ ସମୟରେ 2 କଥା ଆସୁଛି ଯେ ମିଳିଥିବା ଲେଗିନ୍ସର ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ପରେ, ଟେଷ୍ଟ କରାଯିବା ପରେ ବର୍ତ୍ତମାନ ସମୟରେ ତାର ପରୀର କି ନାହିଁ ତା କଥା ମଧ୍ୟ ସ୍ପଷ୍ଟ ହେବ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯୋଉ ସିମେଣ୍ଟ କଥା କୁହାଯାଏ, ଯେ ବୈଜ୍ଞାନିକ ପଦ୍ଧତିରେ କୁହାଯାଉଛି ଯେ ସିମେଣ୍ଟ ଯଦି 24 ଘଣ୍ଟା ଭିତରେ ଓଦା ହେଇକି ରହିଲା କିମ୍ବା ତାପରେ ତାକୁ ବୈଜ୍ଞାନିକ ପ୍ରଣାଳୀ ଦ୍ୱାରା ଶୁଖେଇ ଦିଆଗଲା ଏବଂ ସେ 6-7 ମାସ ଧରିକି ସେ ସିମେଣ୍ଟ ରହିବ, ଅର୍ଥାତ୍ 6-7 ମାସ ଭିତରେ ପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିପାରିବା ଯେ ସେ ସିମେଣ୍ଟ କାହାର ଏବଂ ତା ଥ୍ରୋରେ ଦୋଷୀ ପାଖରେ ପହଞ୍ଚିବ। କିନ୍ତୁ ଯଦି ଓଦା ଅବସ୍ଥାରେ ଅର୍ଥାତ୍ ମସରାଇଜ୍ ଅବସ୍ଥାରେ କିମ୍ବା ଡିକମ୍ପୋଜ୍ ଅବସ୍ଥାରେ ସେ ଲେଗିନ୍ସ ରହିବ, କୌଣସି ହାଲତରେ ବି ସେ ଯୋଉ ଲେଗିନ୍ସରୁ ସିମେଣ୍ଟ ବାହାରିବା କଷ୍ଟ, ଏବଂ ସେ ଲେଗିନ୍ସ କାହାର ଏବଂ ସେ ସିମେଣ୍ଟ କାହାର ତାକୁ ପ୍ରମାଣ କରିବା ବହୁତ କଷ୍ଟ। ଏବଂ ଯେହେତୁ କାଲି ଗୋଟିଏ ସର୍ତ୍ତମୂଳକ ପ୍ରେସମିଟ୍ କରିଛନ୍ତି ଅରୁଣ ବୋଥ୍ରା, ଯେ କେବଳ ତାଙ୍କୁ ସେ 2-3 ପ୍ରଶ୍ନ ତାଙ୍କୁ ସୁହେଲା ଭଳିଆ ପ୍ରଶ୍ନର ଉତ୍ତର ଦେବେ ଏବଂ ଆଉ କାହାର ପ୍ରଶ୍ନର ଉତ୍ତର ଦେବେନି, ଏବଂ ତାପରେ ଗୋଟିଏ ଯୋଉ କାହାଣୀ କହିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଗୋଟିଏ ଟ୍ରେଣ୍ଡ ହେଉଛି ଯେ ଅରୁଣ ବୋଥ୍ରା, ଯେ ଜଣେ 22 ବର୍ଷ ପୋଲିସ ଚାକିରିରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ଯେ ଯୋଉ ପ୍ରେସମିଟ୍ କଲେ ସମସ୍ତେ ଭାବୁଥିଲେ ଗୋଟେ ତଥ୍ୟ ଭିତ୍ତିକ ପ୍ରମାଣ ଦେବେ ଏବଂ ଓଡ଼ିଶାବାସୀଙ୍କ ମନକୁ ପାଇଲା ଭଳିଆ ଗୋଟିଏ ପ୍ରମାଣ ଦେବେ, ଯୋଉ ପ୍ରମାଣରେ ଓଡ଼ିଶାବାସୀ ବିଶ୍ୱାସ କରିବେ ଯେ ପ୍ରକୃତରେ ସରୋଜ ସେଠୀ ଏହାର ହତ୍ୟାକାରୀ, ଏବଂ ପରିଭଳି ଏକ ପୁଲିସ ଶିଶୁର ଯୋଉ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡ ପଛରେ ଥିବା ନୃଶଂସ ମଣିଷଟି ହେଉଛି ସରୋଜ ସେଠୀ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, କାଲି ଯୋଉ ଯୋଉ କାରଣ ସବୁ ଦେଖାଯାଇଛି, ଯେ ସେ ରାତି ସାରା ଚାଇଲ୍ଡ ପୋର୍ନୋଗ୍ରାଫି ଦେଖୁଥିଲା, ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ଲାଗୁଛି ଏ ଗୋଟିଏ ଭାବିଚିନ୍ତି ନାଟକଟିଏ ରଚାଯାଇଛି, ଏବଂ ଏ କଥାକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ଜେନା ଆମ ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯେଉଁ ନାଟକ ରଚାଯାଇଛି ବୋଲି ଅଭିଯୋଗ ହେଉଛି, ଯେଉଁ କଥାକୁ ପରୀର ପରିବାର ଗ୍ରହଣ କରିବାକୁ ରାଜି ନୁହନ୍ତି, ଏବଂ ସେ ନାଟକର ପରବର୍ତ୍ତୀ ପାର୍ଟରେ 3 ଲେଗିନ୍ସ ମିଳିଛି, ନିଜେ କାଲି ପ୍ରେସ୍ ମିଟ୍ରେ ଯେତେବେଳେ ଅରୁଣ ବୋଥ୍ରା କହିଥିଲେ ମୋଡ଼ି ମାଡ଼ି ଫୋପାଡ଼ି ଦେଇଥିଲା ଲେଗିନ୍ସ, ଏବଂ ପଲିଥିନ ବନ୍ଧା ଅବସ୍ଥାରେ 3 ଲେଗିନ୍ସ ପୁଣି ଆସିଲା କେଉଁଠୁ, ତା ବଡ଼ ପ୍ରଶ୍ନ ସୃଷ୍ଟି କରିଛି SIT ତଦନ୍ତ ପ୍ରକ୍ରିୟାକୁ ନେଇକି। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା, ନମସ୍କାର। ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପଶ୍ଚିମ ଓଡ଼ିଶାର ପ୍ରଥମ ଓ ସର୍ବାଧୁନିକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, 24 ଘଣ୍ଟା ଏମର୍ଜେନ୍ସି ଓ ଟ୍ରମା କେୟାର ସେଣ୍ଟର, 5 ମଡ୍ୟୁଲାର ଅପରେସନ ଥିଏଟର, 60 ଶଯ୍ୟା ବିଶିଷ୍ଟ NICU, PICU ଓ ICU ର ସୁବିଧା, ଅତ୍ୟାଧୁନିକ କ୍ୟାଥ ଲ୍ୟାବ, MRI ସହିତ ବ୍ଲଡ୍ ଇନ୍ଭେଷ୍ଟିଗେସନ ଏବଂ ରେଡିଓ ଡାଇଗ୍ନୋଷ୍ଟିକ ଲ୍ୟାବ। ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଫର୍ ୟୁ, ଫର୍ ଲାଇଫ।